চুনা চুনা তো আখি মো আইনা, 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 তো আখি মো আইনা। 2024 ର ଆରମ୍ଭ ଆପଣଙ୍କ ଠାରୁ ହେଇଛି ବହୁତ ସୁନ୍ଦର ଆରମ୍ଭ। ଆପଣଙ୍କ କଥା ଯଦି କହିବା 2024ରେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କ'ଣ ରଖିଛନ୍ତି ନା ସେଇଟା ଆଉ ଟିକେ ପରେ ରଖିଛନ୍ତି, ସେମିତି କିଛି ଅଛି ଡ୍ରିମ୍ ପ୍ରୋଜେକ୍ଟ? ଡ୍ରିମ୍ ପ୍ରୋଜେକ୍ଟ କହିବାକୁ ଗଲେ ମୋ ପାଇଁକି ହେଉଛି ଡ୍ରିମ୍ ପ୍ରୋଜେକ୍ଟ କି ମୁଁ ତ ଓଡ଼ିଶାରେ ତ ବହୁତ ଜାଗାରେ ଗୀତ ଗାଇଛି ଆଣ୍ଡ ବହୁତ କମ୍ପିଟିସନ୍ସ ହଉ, ବହୁତ ମୁଭିଜ୍ରେ ବି ହଉ କି ମ୍ୟୁଜିକ୍ ଭିଡ଼ିଓଜ୍ରେ ବି ହଉ, ଇନ୍ଫ୍ୟାକ୍ଟ ମ୍ୟୁଜିକ୍ ମୁଭିଜ୍ ବି ମୋର କିଛିଟା ରିଲିଜ୍ ହେବାକୁ ଯାଉଛି ଯେଉଁଥିରେ ମୁଁ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର୍ ଗାଇଛି ଆଣ୍ଡ 2024ରେ ରିଲିଜ୍ ହେବାକୁ ଯାଉଛି, ସ୍ପେଶିଆଲି ଜାନୁଆରୀରେ କହିବାକୁ ଚାହିଁବି ଲୋକମାନଙ୍କୁ। ସୋ ଏମିତି ବଡ଼ ପ୍ରୋଜେକ୍ଟ କହିବାକୁ ଗଲେ ମୋ ପାଇଁ କି ହେଉଛି କି ମୋର ମାମାଙ୍କର ବହୁତ ଇଚ୍ଛା କି ମୁଁ ନ୍ୟାସନାଲ୍ ଲେଭେଲ୍ ଟେଲିଭିଜନ୍ରେ ଯାଇକି ସେଠି ଯାଇକି ମୋ ପ୍ରେଜେନ୍ସ ଶୋ କରେ। ମୁଁ ଯାଇଛି ଅଲରେଡ଼ି, ବଟ୍ ସମ୍ ହାଉ ଭି ଆଇ ମିନ୍ କି ଏମିତି ଦେଖାନ୍ତିନି କି ଟପ୍ 50ରେ କେଉଁମାନେ ଅଛନ୍ତି, ଟପ୍ 30ରେ ଏକ୍ଜାକ୍ଟଲି କେଉଁ କେଉଁମାନେ ଅଛନ୍ତି, ତାଙ୍କର ବି ଥାଏ ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ। ସୋ ମୁଁ ଟପ୍ 18ରେ ତ ଯାଇପାରିନି, ତ ମୋର ସେଇଟା ଗୋଟେ ଟାର୍ଗେଟ୍ ଅଛି କି ମୁଁ ଯିବି ନ୍ୟାସନାଲ୍ ଲେଭେଲ୍ ଟେଲିଭିଜନ୍ରେ। ଆଇ ଏମ୍ ବ୍ରୁଟାଲି ଅନେଷ୍ଟ, ମୁଁ ବହୁତ ଅନେଷ୍ଟଲି ସବୁକିଛି କହିଦିଏ ଯେମିତିକି ଏବେ ବି କହିଦେଉଛି। ସୋ ସେଇଟା ହିଁ ମୋର ଟାର୍ଗେଟ୍ ଅଛି ଏବେ। जदि आपणक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।